ହରେ କୃଷ୍ଣ। ଏଥର ଆମେ ଏକାଦଶୀ କେଉଁ ଦିନ କରିବା, ବହୁତ ଦ୍ୱନ୍ଦ୍ୱରେ ସମସ୍ତେ ପଡ଼ିଛନ୍ତି। ଏକାଦଶୀ ଏଥର ଡିସେମ୍ବର 15 ତାରିଖରେ ପଡ଼ୁଛି ଏବଂ 16 ତାରିଖରେ ମଧ୍ୟ ପାଳନ କରାଯାଉଛି। ସ୍ମାର୍ତ ଆଉ ବୈଷ୍ଣବ ଦୁଇଟା ମତ ଯେଉଁ ଅଛି, ସେଇଥିପାଇଁ ସ୍ମାର୍ତ ମାନେ ଏକାଦଶୀ 15 ତାରିଖରେ ପାଳନ କରୁଛନ୍ତି, ବୈଷ୍ଣବ ମାନେ ଡିସେମ୍ବର 16 ତାରିଖରେ ପାଳନ କରୁଛନ୍ତି। ସବୁଠାରୁ ବେଟର ହବ 16 ତାରିଖରେ ପାଳନ କରିବାଟା, କାହିଁକି ନା ଏ ବର୍ଷ ଏକାଦଶୀ ପଡ଼ୁଛି ବା ଏଇ ମାସରେ ବା ପୌଷ ମାସର କୃଷ୍ଣ ପକ୍ଷରେ ଏକାଦଶୀ ପକ୍ଷବର୍ଦ୍ଧିନୀ ଏକାଦଶୀ ପଡ଼ୁଛି ଏବଂ ଦ୍ୱାଦଶୀରେ ମହାଦ୍ୱାଦଶୀ ପଡ଼ୁଛି। ତେଣୁ ଦ୍ୱାଦଶୀ ଆଉ ଏକାଦଶୀ ଦୁଇଟା ଯାକ ଯଦି ଆପଣ ପାଳନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସେମ୍ବର 16 ତାରିଖରେ ନିର୍ଦ୍ୱନ୍ଦ୍ୱରେ ନିଃସନ୍ଦେହରେ ପାଳନ କରନ୍ତୁ। ଆପଣ ଦୁଇଟା ବ୍ରତର ଗୋଟେ ଥରରେ ଫଳ ପାଇବେ। ସେଥିପାଇଁ ଡିସେମ୍ବର 16ରେ ଯେହେତୁ ମହାଦ୍ୱାଦଶୀ ପଡ଼ୁଛି, ସେହିଦିନ ବୈଷ୍ଣବ ମାନେ ଏକାଦଶୀ ଆଉ ପ୍ଲସ୍ ଦ୍ୱାଦଶୀ ଦୁଇଟା ଯାକ ପାଳନ କରୁଛନ୍ତି, କାରଣ ଏକାଦଶୀଟା ବଢ଼ିକି ଅଛି ଦ୍ୱାଦଶୀ ପର୍ଯ୍ୟନ୍ତ। ତେଣୁ ଉଦୟା ତିଥିରେ ଏକାଦଶୀ ଅଛି ଏବଂ ତାପରେ ଜଷ୍ଟ ଲାଗୁଛି ଦ୍ୱାଦଶୀ। ତେଣୁ ଯେହେତୁ ଦ୍ୱାଦଶୀଟା ମହାଦ୍ୱାଦଶୀ, ମହାବ୍ୟଞ୍ଜନ ଦ୍ୱାଦଶୀ ପଡ଼ୁଛି, ତେଣୁ ଏକାଦଶୀ ଦ୍ୱାଦଶୀ ଦୁଇଟା ଯାକ ଗୋଟେ ଥରରେ ପାଳନ କରାଯାଉଛି। ଏବଂ ଏହାର ପାରଣ, ଏହି ଏକାଦଶୀର ପାରଣ ଡିସେମ୍ବର 17 ତାରିଖ ବୁଧବାର 6:15ରୁ 9:53 ମଧ୍ୟରେ ପଡ଼ୁଛି। ଏହି ଏକାଦଶୀର ନାମ ହେଉଛି ସଫଳା ଏକାଦଶୀ। ଏହି ଏକାଦଶୀକୁ ଯିଏ କରନ୍ତି, ତାଙ୍କର ସବୁ କିଛି ସଫଳ ହୁଏ, ତାଙ୍କର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ଆପଣମାନେ ସମସ୍ତେ ଏକାଦଶୀ ପାଳନ କରନ୍ତୁ। ଡିସେମ୍ବର 15ରେ ପାଳନ କରନ୍ତୁ କି ଡିସେମ୍ବର 16ରେ ପାଳନ କରନ୍ତୁ, କିନ୍ତୁ ଡିସେମ୍ବର 16ରେ ପାଳନ କଲେ ସବୁଠାରୁ ଭଲ ରେଜଲ୍ଟ ଆମେ ପାଇବା। ଭଗବାନ ଶ୍ରୀ ହରି ନାରାୟଣ ମାନେ ପ୍ରସନ୍ନ ହୁଅନ୍ତି। ହରେ କୃଷ୍ଣ, ହରି ବୋଲ।